ଏପରି ପୌର ସଂସ୍ଥା ସାଧାରଣ ଲୋକଙ୍କଠାରୁ ୟୁଜର ଫି ଆଦାୟ କରିବାରେ ମାତିଛନ୍ତି। ହେଲେ ସହରରେ ମାଳମାଳ ହୋଟେଲ ଓ ଲଜିଂ ବିନା ଲାଇସେନ୍ସରେ ଚାଲିଥିଲେ ମଧ୍ୟ ଏହା ଉପରେ ପ୍ରଶାସନ ଦୃଷ୍ଟି ନାହିଁ। ବର୍ଷେ କି ଦୁଇ ବର୍ଷ ନୁହେଁ, ଦୀର୍ଘ ବର୍ଷ ଧରି ବିନା ଲାଇସେନ୍ସରେ ବହୁ ହୋଟେଲ ଚାଲିଥିଲେ ମଧ୍ୟ ଆନୁଗତ୍ୟ ଦେଖାଇ ଚାଲିଛି ପ୍ରଶାସନ। ତେବେ ଏହି କିଛି ଦିନ ହେବ ଚଢ଼ଉ ଓ ଜୋରଦାର କରାଯାଇଛି। ବିଭିନ୍ନ ଲାଇସେନ୍ସ ଓ ବାସି ଖାଦ୍ୟ ପରୁଷୁଥିବା ହୋଟେଲ ଗୁଡ଼ିକରୁ ଜୋରିମାନା ଆଦାୟ ହେଉଥିବା ବେଳେ କିଛି ହୋଟେଲ ତଣ୍ଡ ଗଣିଛନ୍ତି। ଭାରତ ବେକେରୀ ସମେତ ତିନୋଟି ହୋଟେଲର ଲାଇସେନ୍ସ ନଥିବାରୁ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ସେମାନଙ୍କଠାରୁ ଜୋରିମାନା ଆଦାୟ କରାଯାଇଛି। ସେହିଭଳି ବଡ଼ଦାଣ୍ଡର ଖୋଲାମେଲାରେ ବିକ୍ରି ହେଉଥିବା ଖଜା ଦୋକାନଗୁଡ଼ିକୁ ବି ଚେତାବନୀ ଦିଆଯାଇଛି। ରାସ୍ତାକଡ଼ରେ ବିକ୍ରି ହେଉଥିବା ଖଜା ଠେଲା ଗାଡ଼ିରେ ଖୋଲାରେ ବିକ୍ରି ହେଉଥିବା ବେଳେ ଧୂଳି ମିଶୁଛି। ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସୁନୀଲ ତରାଇ କହିଛନ୍ତି, ବାହାରେ ଖଜା ବିକ୍ରି ହେଉଥିବା ନେଇ ବାରମ୍ବାର ଅଭିଯୋଗ ଆସିଛି। ତେଣୁ ନିୟମିତ ଚଢ଼ଉ ଅଭିଯାନରେ ବାହାରେ ଖୋଲାରେ ଖଜା ବିକ୍ରି କରୁଥିବା ବ୍ୟବସାୟୀଙ୍କୁ ତାଗିଦ କରାଯାଇଛି। ଏହା ସମେତ ଖଜାକୁ ଜାଲି ମାଧ୍ୟମରେ ଘୋଡ଼ାଇ ରଖିବା ସହ ପଞ୍ଜୀକରଣ ପ୍ରମାଣପତ୍ର ଲଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଚଢ଼ଉ ବେଳେ ଯେଉଁ ବ୍ୟବସାୟୀମାନେ ନିୟମ ଅନୁସରଣ କରିନଥିବେ ସେମାନଙ୍କଠାରୁ ଜୋରିମାନା ଆଦାୟ କରାଯିବ ବୋଲି ସେ କହିଛନ୍ତି।